ପର୍ବତ ଶିଖର ଏବଂ ନଦୀ ପଥରେ ଏକ ବହୁତ ଉଚ୍ଚ ପର୍ବତ ତଳେ ଏକ ଗ୍ରାମ ଥିଲା। ଦୁଇ ବନ୍ଧୁ ଅରୁଣ ଏବଂ ବିଶାଳ ସେହି ଗ୍ରାମରେ ରହୁଥିଲେ। ଉଭୟଙ୍କର ସ୍ୱପ୍ନ ସମାନ ଥିଲା, ପର୍ବତର ସର୍ବୋଚ୍ଚ ଶିଖରରେ ପହଞ୍ଚିବା। ବିଶାଳ ବହୁତ ଉତ୍ସାହିତ ଥିଲା। ସେ ତୁରନ୍ତ ପର୍ବତ ଚଢ଼ିବା ଆରମ୍ଭ କଲା। ସେ ସବୁଠାରୁ ସିଧା ଓ ବୃହତ୍ତମ ଏବଂ ସବୁଠାରୁ କଷ୍ଟକର ପଥ ବାଛିଥିଲା। ବିଶ୍ୱାସ କଲା ଯେ ସବୁଠାରୁ ବୃହତ୍ତମ ପଥ ହେଉଛି ସଫଳତାର ପଥ। ସେ ପଥର ଉପରେ ଡେଇଁ ପଡ଼ୁଥିଲା ଓ ଖରାରେ ତଳକୁ ଖସି ଯାଉଥିଲା ଏବଂ ଶୀଘ୍ର କ୍ଳାନ୍ତ ହୋଇଯାଉଥିଲା। ପ୍ରତ୍ୟେକ ଥର ସେ ଟିକିଏ ଆଗକୁ ଯାଉଥିଲା ଏବଂ ନିରାଶ ହୋଇ ଫେରି ଯାଉଥିଲା। ଅରୁଣ ଶାନ୍ତ ସ୍ୱଭାବର ଥିଲେ। ସେ ଉପରକୁ ଯିବା ପୂର୍ବରୁ ପର୍ବତର ଏକ ମାନଚିତ୍ର ଦେଖିଲେ। ସେ ପର୍ବତର ଚାରିପାଖରେ ପ୍ରବାହିତ ଏକ ନଦୀ ଦେଖିଲେ ଏବଂ ସେହି ନଦୀ ଏକ ଖନନ ପଥ ସୃଷ୍ଟି କଲା ଯାହା ଶେଷରେ ଶିଖରରେ ପହଞ୍ଚିଥିଲା। ବିଶାଳ ଅରୁଣଙ୍କୁ ହସିଲେ, "ଏ, ତୁମେ କେବଳ ନଦୀ କୂଳରେ ଚାଲୁଛ। ଏହା ବହୁତ ଲମ୍ବା ରାସ୍ତା। ତୁମେ କେବେ ଯାଇପାରିବ କି?" ଅରୁଣ ହସି ଉତ୍ତର ଦେଲେ, "ସଠିକ୍ ଦିଗରେ ଯିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ବନ୍ଧୁ।" ବିଶାଳ ଯେତେଥର ସିଧା ଚଢ଼ିବାକୁ ଚେଷ୍ଟା କରୁଥିଲା, କ୍ଳାନ୍ତ ହେଉଥିଲା, ଆଘାତ ପାଉଥିଲା ଏବଂ ପଛକୁ ଫେରିଯାଉଥିଲା। ପ୍ରତିଦିନ ତାଙ୍କର ଶକ୍ତି ନଷ୍ଟ ହେଉଥିଲା। ଅପରପକ୍ଷରେ ଅରୁଣ ପ୍ରତିଦିନ ଏକ ଶାନ୍ତ ଏବଂ ସ୍ଥିର ପଥରେ ନଦୀ କୂଳରେ ଚାଲୁଥିଲେ। ତାଙ୍କର ପଥ କେତେବେଳେ ଲମ୍ବା ଲାଗୁଥିଲା, କିନ୍ତୁ ସେ କେବେ ନିରାଶ ହୋଇନଥିଲେ କିମ୍ବା କୌଣସି ଆଘାତ ପାଇନଥିଲେ। ପ୍ରତ୍ୟେକ ମୋଡ଼ରେ ନଦୀ ତାଙ୍କୁ ଆଗକୁ ବଢ଼ିବା ପାଇଁ ଶକ୍ତି ଦେଉଥିଲା। ଗୋଟିଏ ଦିନ ଯେତେବେଳେ ବିଶାଳ ଗାଁକୁ ଫେରିଲେ, ପୁଣି ଥରେ ନିରାଶ ଅନୁଭବ କରୁଥିଲେ। ସେ ଉପରକୁ ଚାହିଁଲେ। ଅରୁଣ ଶିଖର ତଳେ ଠିଆ ହୋଇଥିଲେ। ଅରୁଣ ବିଶାଳଙ୍କୁ ଦେଖିଲେ ଏବଂ ଡାକିଲେ, "ଏହି ପଥ ଧୀର ଥିଲା, କିନ୍ତୁ ଏହା ଭାଙ୍ଗିବ ନାହିଁ।" ବିଶାଳ ବୁଝିପାରିଲେ ଯେ ସେ ତାଙ୍କର ସମସ୍ତ ସମୟ କଠିନ ପରିଶ୍ରମରେ ବିତାଇଛନ୍ତି, କିନ୍ତୁ ସଠିକ୍ ଯୋଜନା ଏବଂ ଦିଗ ବିନା ସେ ତାଙ୍କର ଶକ୍ତି ନଷ୍ଟ କରିଥିଲେ, ଯେତେବେଳେ ଅରୁଣ ସ୍ଥିରତା ଏବଂ ବୁଦ୍ଧିମତ୍ତା ସହିତ କାର୍ଯ୍ୟ କରୁଥିଲେ। ଜୀବନରେ ସଫଳତା ସବୁବେଳେ ଦ୍ରୁତତମ ରାସ୍ତା ଦ୍ୱାରା ହାସଲ ହୁଏ ନାହିଁ। ସଫଳତା ପାଇଁ କଠିନ ପରିଶ୍ରମ, ଧୈର୍ଯ୍ୟ ଓ ସଠିକ୍ ଦିଗଦର୍ଶନ ଏବଂ ସ୍ଥିରତା ଆବଶ୍ୟକ। କେମିତି ଲାଗିଲା ବନ୍ଧୁ, ଏହି କାହାଣୀଟି ଆପଣଙ୍କ ପାଇଁ ଆଣିଛି। କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।